ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। କେବଳ ପୋଲିସ ମାନେ ଇଲିଶ ମାଛ ଖାଆନ୍ତିନି, କିନ୍ତୁ ଘରେ ମଧ୍ୟ ରଖି କାମ କରେଇ ପାରନ୍ତି ଷ୍ଟାଫ ମାନଙ୍କୁ। ଆମେ ସବୁ ପୁରୁଣା ଚଳଚ୍ଚିତ୍ରରେ ଦେଖିଥିଲେ କେମିତି ଜଣେ ଉଚ୍ଚ ପଦସ୍ଥ ଅଫିସର ମାନେ କ'ଣ ସେ ଯେଉଁ ମାନେ ପୋଲିସର ସେ ତାର କେମିତି ହୋମଗାର୍ଡର ସ୍ତ୍ରୀକୁ କେମିତି ତା ହୋମଗାର୍ଡକୁ କଟଉଛି, ତାପରେ ହୋମଗାର୍ଡ ସ୍ତ୍ରୀ ଯାଇ କଲେକ୍ଟର ହେଇଯାଉଛି, ତାପରେ ତା ସ୍ୱାମୀ କି କଟଉଛି। ଏସବୁ କଥା ଆମେ କାହାଣୀରେ ଦେଖିଥିଲେ। ମାତ୍ର ବାସ୍ତବତାରେ ଇଏ ଆମେ ଘଟଣା ଦେଖିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ସସ୍ପେଣ୍ଡ କରୁଛନ୍ତି ଏଇ ଗଙ୍ଗୱାରକୁ, ଗଙ୍ଗୱାର ବାବୁ ଏତେ ତାଙ୍କ ଘରେ ମାନେ ନୋକର ଚାକରଙ୍କର ଅଭାବ ଥିଲା, ସିଏ 8 ଜଣ ନୋକର ଚାକର ରଖିଥିଲେ। ମାନେ କମ୍ ସେ କମ୍ ପୋଲିସକୁ ରଖିକି କାମ କରୁଥିଲେ, ଯେଉଁମାନେ ଜିଆରପି କନେଷ୍ଟବଳ ପୋଲିସ ମାନେ ଯେଉଁ ହୋମଗାର୍ଡ ଆଙ୍କୁ ସବୁ ରଖିକି କାମ କରୁଥିଲେ। ମାନେ ଯଦି ଗୋଟିଏ ପୋଲିସ ଏଡିଜି ଯଦି ତାଙ୍କର 8 ଜଣଙ୍କୁ ରଖି କାମ କରୁଥିବେ, ତାହେଲେ ଆଉ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ତାଙ୍କ ଘରେ କେତେ ଜଣ ଲେଖାଏଁ ପୋଲିସ ଷ୍ଟାଫ ଲଗେଇଥିବେ। ପୋଲିସ ରହିଛନ୍ତି ରାଜ୍ୟର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ, ନା ସେ ତାଙ୍କର ବ୍ୟକ୍ତିଗତ କାମ କରିବା ପାଇଁ? ତାଙ୍କର ବ୍ୟକ୍ତିଗତ କାମ କରିବା ପାଇଁ ରହିଛନ୍ତି। ଆଉ ଦରମା ଦଉନାହାନ୍ତି ସେମାନେ। ଗଙ୍ଗୁଆର ଦରମା ଦଉନଥିଲେ, ଦେଲେନି। ଦରମା ପାଇବେ ସରକାରଙ୍କ ପାଖରୁ, କାମ କରିବେ ତାଙ୍କ ଘରେ ଯାଇକି ସବୁ ବଡ଼ ବଡ଼ ଅଧିକାରୀଙ୍କ ଘର, ପୋଲିସ ଅଧିକାରୀଙ୍କ ଘରେ। ଇଏ କୋଉ ନିୟମ କୋଉ କାନୁନ? ଏ ଆମ କ'ଣ ଇଂରେଜ ବ୍ରିଟିଶ ଅମଳରେ ଆମେ ଅଛନ୍ତି? ବ୍ରିଟିଶ ଶାସନ ଚାଲିଛି ଏଠି। ମାନେ କ'ଣ କହନ୍ତି, ଇଂରେଜ ଛାଡ଼ିକି ଚାଲି ଯାଇଛନ୍ତି, ମାତ୍ର ଇଂରେଜ ମାନସିକତା ଆମ ଭିତରେ ବର୍ତ୍ତମାନ କୋଉଠି ନା କୋଉଠି ବଞ୍ଚିଛି। କେମିତି ଗୋଟେ ମାନେ ତଳ ସ୍ତରର କର୍ମଚାରୀ କି କେମିତି ବେଠି ଖଟେଇ ହବ, କେମିତି ତାକୁ ବୋଲ କରେଇ ହବ, ବୋଲ କରେଇ ହବ, ଏଥିରେ ଆମ ଓଡ଼ିଆ ଲୋକମାନେ ସଭା ଉପରେ, ବିଶେଷ କରି ଏ ଯେଉଁ ପୋଲିସ ବିଭାଗରେ ମାନେ ତେଲ ମାନେ କ'ଣ କଥା ପଡ଼ିଛି। ଏଇ ଯେଉଁ ସୌମ୍ୟ ଆଜି ହତ୍ୟାକାଣ୍ଡର ଶିକାର ହେଲା, ଗୋଟେ କ୍ରାଉଡ ତାକୁ ଭିଡ଼ ତାକୁ ବାଡ଼େଇକି ମାରିଦେଲା, ଏ ବାବଦରେ ତ ଆମେ କେତେଟା ସସ୍ପେଣ୍ଡ ହେଲେଣି। କିନ୍ତୁ ସସ୍ପେଣ୍ଡ ହେଲେ କ'ଣ ହବ? ତଦନ୍ତ ହେଲେ କ'ଣ ହବ? ଆମ ରାଜ୍ୟରେ ଅନେକ ତଦନ୍ତ ଏଭଳି ଚାଲିଛି। କେବେଠୁ ତଦନ୍ତ? ଇତିଶ୍ରୀ ବେବିନା ପିହୁ ପରି ମମିତା ମେହରଠୁ ଆରମ୍ଭ କରି ନବ ଦାସ ହତ୍ୟା ପର୍ଯ୍ୟନ୍ତ ସବୁ ଚାଲିଛି ପ୍ରୋସେସ, ମାନେ ତଦନ୍ତ ହଉଛି। ଇଭିନ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ କଥା ଆମେ ଦେଖିଲେ ତ, ଫାଇଲ ଗାୟବ, ତଦନ୍ତ କିନ୍ତୁ ଚାଲିଛି। ତଦନ୍ତ ଆମ ରାଜ୍ୟର ତଦନ୍ତ। ଏବେ ଶିକ୍ଷା ବିଭାଗରେ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସମସ୍ତଙ୍କୁ କଲେ କ'ଣ, ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାନେ 1800 ନା 1680 ଭୁଲ, ସେ ଭୁଲ ମଧ୍ୟ ତଦନ୍ତ ଚାଲିବ। ତଦନ୍ତ ରିପୋର୍ଟ ଏଠି ଗାଈ ଘିଅରେ ଯେଉଁ ମାନେ ଇଏ କ'ଣ ଡାଲଡା ଘିଅ ଶ୍ରୀମନ୍ଦିରରେ ପଶିଛି, ସିଏ ମଧ୍ୟ ତଦନ୍ତ ଚାଲିବ। ସେଇଭଳି ସୌମ୍ୟ କେସ୍ ମଧ୍ୟ ତଦନ୍ତ ଚାଲିବ। ଏମିତି ତା ମା ତାର କାନ୍ଦୁଥିବ, ତା ମାଆକୁ ନ୍ୟାୟ ମିଳିବନି, ବର୍ଷ ବର୍ଷ ଧରେ ତା ଆଖିର ଲୁହ ମଧ୍ୟ ମାଆର ଶୁଖିଯିବ, ମାତ୍ର ସୌମ୍ୟକୁ ନ୍ୟାୟ ମିଳିପାରିବ ନାହିଁ। ସୌମ୍ୟ କେସ୍ରେ ଆମେ ଦେଖୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କମ୍ ସେ କମ୍ ଗଣମାଧ୍ୟମରେ ଯେଉଁ ଭିଡ଼ିଓର ଯେଉଁ ମୋବାଇଲ ଭିଡ଼ିଓ ସବୁ ସାମ୍ନାକୁ ଆଇଥିଲା, ସେ ଭିଡ଼ିଓରେ ଅନେକ ଆକ୍ୟୁ ଆମେ ଦେଖୁଥିଲେ। ଯେଉଁମାନେ ବାଡ଼ଉଥିଲେ, ବାଡ଼େଇବ ଯଦି କାହାକୁ କିଏ ଚଟ ଚାପଡ଼େ ପକାଏ, ଗୋଟେ ଭୁଲ ଯେତେ ବଡ଼ ସେ ଭୁଲ କରିଲେ ବି ତମେ ତାକୁ ବାଡ଼େଇକି ମାରିଦେଇ ପାରିବ? ମାରିବାର ଅଧିକାର କ'ଣ ଆମ ସମ୍ବିଧାନ ଆମକୁ ଦେଇଛି କାହାକୁ ବାଡ଼େଇକି ମାରିଦେବା? ତେଣୁ ତମେ ବାଡ଼େଇକି ମାରିଦେଲ। ଏଠି ଗୋଟେ ପୋଲିସ ଆଗରେ ପୋଲିସକୁ ହତ୍ୟା କରାହେଲା। ଆଠାରୁ ଲଜ୍ଜାକର କଥା ଓଡ଼ିଶାରେ ଆଉ କିଛି ଅଛି କି? ଆଉ ଆମେ ପୁଣି ଏଠି ପୋଲିସ ଆମେ ଦେଖୁଛନ୍ତି, ପୋଲିସ ମାନେ ବହୁତ କଥା। ପୋଲିସ ତ ହାତରେ ବାଡ଼େଇକି ମାରିଦେଲେଣି, କାହାକୁ ଧମକେଇଲେଣି। ନେଇ ଚାମେଲି ଓଝାକୁ ନେଇଗଲେଣି, ଧମକେଇଲେଣି। ଚାମେଲି ତ ସିଧା ସିଧି ଭାବେ କହୁଛି ପୋଲିସ ଚାହିଁଲେ ଯାହା କ୍ୟାରିୟର ବର୍ବାଦ କରିଦେବ। ତା ମାନେ ନୁହଁ ଯେ ସେ ସବୁ ପୋଲିସ ସମାନ। ଅନେକ ପୋଲିସ ମଧ୍ୟ ଭଲ ପୋଲିସ ଆମ ରାଜ୍ୟରେ ଅଛନ୍ତି, ଯେଉଁମାନେ ଏଥିରୁ ବହୁତ ଉର୍ଦ୍ଧ୍ୱରେ। ସୌମ୍ୟ ଯୋଉ ଚାପରେ ରହୁଥିଲା, ସେ ଯୋଉ ଏଡିଜି ଦୟାଲ ଗଙ୍ଗର ଚାପରେ ରହୁଥିଲା, ଯୋଉ ମାନସିକତା ଫଳରେ ସେ ଯୋଉ ମାନେ ତାଙ୍କୁ ମରାଗଲା, ଏ ଯୋଉ ସସ୍ପେଣ୍ଡ ହେଇଛି ସେଟା କ'ଣ ଦଣ୍ଡ କାହିଁକି? ତାଙ୍କ ପାଖରୁ ଟଙ୍କା ଆଦାୟ କରାଯାଉ, ଜୋରିମାନା। ଆମର ପାଇଁ ଗୋଟେ ନିୟମ ଅଲଗା ହେଇଯାଇଛି, କ'ଣ ମୁଁ କି ଜାଣିପାରୁନି। ଆ ପାଇଁ କିଏ ଗୋଟେ କମ୍ ସେ କମ୍ ସରକାର କନଫର୍ମ କରନ୍ତୁ, କିମ୍ବା ଆପଣଙ୍କର ଆମ ଓଡ଼ିଶାର ଜନସାଧାରଣ ଯଦି ଜାଣିଥିବେ ଆପଣ ମତାମତ ଦେବେ ଯେ ସାଧାରଣ ଲୋକଟେ ଯଦି କୌଣସି ଧର କୌଣସି ଅଫିସରେ କାମ କରୁଥିବା ଲୋକଟି ସସ୍ପେଣ୍ଡ ହେଲା, ସେ ଘରେ ବସିବ। କିନ୍ତୁ ପୋଲିସ ବିଭାଗରେ ଯଦି ସିଏ ଲାଞ୍ଚ ନେଲା ବେଳେ ଧରା ପଡ଼େ, ଯଦି କୌଣସି ଷଡ଼ଯନ୍ତ୍ରରେ ଧରା ପଡ଼େ, ତାହେଲେ ସିଏ କ'ଣ ସିପି ଅଫିସ ଯିବ, ସିପି ଅଫିସରେ ବସିକି ଦରମା ପାଇବ। ଇଏ ଯେଉଁ ନିୟମଟା କିଏ କରିଛି, କାହିଁକି କରିଛି, ତାର ସିପି ଅଫିସରେ ବସିଲେ କ'ଣ ତାର ଯେଉଁ ପାପ ମାର୍ଜନା ହେଇଯାଏ। ଏ ନିୟମ ବଦଳିବା ଦରକାର।
एभलिया कानून बदलवा दरकार मोदी सरकार एड़ा बड़ आईन आणुचंती एभलिया आईन आनी पारुनांती एक आईन टाକୁ संशोधन कर पनिशमेंटा समस्त समान हो जदि साधारण लोकटे भूल कर सेल भितर जीव ताले पुलिस विभाग कहीं भूल कले भी से सेल भितर जीव जेल भितर ये आईन टा गोटे व्यवस्था कर सरकार केंद्र सरकार कहीं तो आम डबल इंजिन डबल विकास हो राज्य में तेणु ये कथार सौम्य घटन एडीजी जो सस्पेंड कराला जोरीमाना आदाय करा कारण से 8 जन लोक 8 जन कनेस्टेबल कि तलिया कर्मचारी रखी काम करुले कहीं काम करुले तार गोटे कैफियत मागंतु सरकार ये ସୌମ୍ୟଙ୍କ ମା ଚାହୁଁଛନ୍ତି ଯେ ଆଙ୍କୁ ଏଇଟା ଦେଇ ସସ୍ପେଣ୍ଡ ଗୋଟେ ସଫିସିଏଣ୍ଟ ଦଣ୍ଡ ନୁହେଁ କିନ୍ତୁ ମାଜିଷ୍ଟ୍ରେଟ ହାତରେ ହ୍ୟାଣ୍ଡ ଡେଟ୍ ଲାଗି ପେନ୍ ଭାଙ୍ଗନ୍ତୁ ସେଇ ଭଳିଆ ଦଣ୍ଡ କିଛି हाँ हाँ ठीक कथा जे सफिसीयंट दंड ये नुह ये कौन ये गोटे धर्म को आखिटार ना आउ कौन हाँ आम तुम एमती गोटे लोक मरीगला तुम सस्पेंड हो गल ये कौन अच्छी तार आत्मा को कौन शांति मिलला तुम की पनिशमेंट पाइल तुम कौन दरमा बंद हो ना कौन हो सस्पेंड हवा कथा तो आंकु गोटे पनिशमेंट गोटे आखि दृश्या पनिशमेंट हवा दरकार जो भली साधारण लोकटे भूल कले जमी दंड गोटे पुलिस गोटे साधारण आखि दृश्या दंड दियाले साधारण लोकों भितर गोटे जनचेतना जागृत हम जे सबू आईनटा समस्त समान जेमिति गोटे साधारण लोक हत्या हेले जेमिति गोटे पुलिस विभाग सेमिति ये सरकार संभव नुह तो आमर तो सारे कहते गले नवीन आसिले कौन मोहन कि परिवर्तन आपण मैंने कहे कौन मुआ कौन कह